1999 ମସିହା ଜାନୁଆରୀ 9 ତାରିଖ ଅର୍ଥାତ୍ 22 ବର୍ଷ ତଳର ବହୁ ଚର୍ଚ୍ଚିତ ଅଞ୍ଜରା ମିଶ୍ର ଗଣଦୁଷ୍କର୍ମ ମାମଲାର ପରିସମାପ୍ତି ଘଟାଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାର ଏବଂ ସିବିଆଇର ସତ୍ୟପାଠ ପରେ ହାଇକୋର୍ଟ ଏହି ମାମଲାର ପରିସମାପ୍ତି ଘଟାଇଛନ୍ତି। ମାମଲାର ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ନିକଟରେ ଗିରଫ କରାଯାଇଛି ବୋଲି ସତ୍ୟପାଠରେ ଦାଖଲ ହୋଇଛି। ତଦନ୍ତରେ ଶିଥିଳତା ଓ ଷଡ଼ଯନ୍ତ୍ରର ଅଭିଯୋଗ କରି ପୀଡ଼ିତା ଅଞ୍ଜନ ମିଶ୍ରଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ଅଞ୍ଜନ ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳଙ୍କୁ କିଛିଦିନ ତଳେ କମିଶନରେଟ୍ ପୋଲିସ ଗିରଫ କରିଥିଲା। 22 ବର୍ଷ ହେବ ବିବନର ଫେରାର ଥିଲା। ନଭି ମୁମ୍ବାଇ ଆମ୍ବି ଭ୍ୟାଲିରେ ପରିଚୟ ବଦଳାଇ ରହୁଥିଲା ବିବନ। ପାଣି ମିସ୍ତ୍ରୀ ଭାବେ ସେଠି ଆତ୍ମଗୋପନ କରି ନକଲି ନାଁ ଜଳଧର ସ୍ୱାଇଁ ନାମରେ ରହୁଥିଲା। ସେହିଠାରୁ ହିଁ ଗିରଫ କରିଥିଲା କମିଶନରେଟ୍ ପୋଲିସ।